ତାକୁ ଦେ ସିଏ କାଟିବ ଦିଅ ତାକୁ ରହ ଦେ ସେ କାଟୁ ଓଜା କହିଦେ ମା ଏଇ ମା ଓଜା କହିଦେ ଫଟୋ ଉଠେଇ କରି କର ନାଗିନ ର କ୍ରିମ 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 ତମେ ଖାଲି ମତେ ପାଇଛ ମତେ ଗୀତା କୁବୁର ଗୀତା ପାଉ ବୋରି ପାଉ ନା ତମେ ଫଟୋକୁ ସୁନ୍ଦରିଆ ରଖ এই ছুয়া ভাজুক দে পিলবাই দে ভাই কি দে ତାପରେ ଫେର ଆଇସ୍କ୍ରିମ ଭାଜୁ ଦେଇଛୁ ତା ଗାଲରେ ମାନୁନି ମୋର